ସାରା ଦେଶ ପାଳୁଛି 11ତମ ଜାତୀୟ ମତଦାତା ଦିବସ। ଏହି ଅବସରରେ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମତଦାନ ପ୍ରକ୍ରିୟାକୁ ନେଇ କରାଯାଇଥିଲା ସଚେତନତା। ସେହିପରି ଆଜି ସାରା ଦେଶରେ ଭୋଟର ଆଇଡି କାର୍ଡର ଆରମ୍ଭ ହୋଇଛି ଡିଜିଟାଲାଇଜେସନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜନସାଧାରଣଙ୍କୁ ଯୋଡ଼ି ହେବାକୁ ନିବେଦନ କରିଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନି। ଏହାଦ୍ୱାରା ଆଗାମୀ ଦିନରେ ନିର୍ବାଚନ ପ୍ରକ୍ରିୟା ସରଳ ହୋଇପାରିବ ବୋଲି ସେ କହିଛନ୍ତି। ପ୍ରଥମ ଥର ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାକୁ ଆଣିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ପ୍ରଥମ ଥର ଭୋଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିର୍ବାଚନ ସମୟରେ ଲାଟେଷ୍ଟ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ନିର୍ବାଚନ କରାଯାଉଥିବା ସେ କହିଛନ୍ତି। ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ଗୋଟେ ଡିଫିକଲ୍ଟ ସମୟରେ ମଧ୍ୟ ଆପଣମାନେ ଭଲ ଭାବରେ କାମ କରୁଛନ୍ତି, ତା ଯୋଗୁଁ ହିଁ ସେଫ୍ ଆଣ୍ଡ ସେକ୍ୟୁର ଇଲେକ୍ସନ୍ ହୋଇପାରିଲା। ନ୍ୟାସନାଲ ଭୋଟର୍ସ ଡେ ଆଉ ଗୋଟେ ଉଦ୍ଦେଶ୍ୟ ପାଇଁ ପାଳନ କରାହେଉଛି କି ଆମର ଯେ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଯେମାନେ ଫାର୍ଷ୍ଟ ଜାନୁଆରୀରେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ କେମିତି ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଣିବା, ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଆଣିବା, ଆର୍ ସେମାନଙ୍କୁ ଇଲେକ୍ସନ୍ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍କୁ ଆଣିବା ପାଇଁ ଆମେ ତାଙ୍କୁ ଆଜି ଯେ ଆମର ବ୍ଲକ୍ ଲେଭେଲ, ବୁଥ୍ ଲେଭେଲ ଫଙ୍କସନ୍ ହେଉଛି, ଷ୍ଟେଟ୍ ଲେଭେଲ ଫଙ୍କସନ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ ଫଙ୍କସନ୍ ହେଉଛି, ସବୁ ଜାଗାରେ ତାଙ୍କୁ ଆମେ କିଛି ଲୋକଙ୍କୁ ଆଣିକି ତାଙ୍କୁ ଇପିକ୍ କାର୍ଡ଼ ଦେଉଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ, ତା ବାହାରେ ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ଯେମିତି ହୁଅନ୍ତୁ ତା ପାଇଁ ଆମେ ଶପଥ ପଠନ ବି ପାଠ ବି କରୁଛୁ। ଇଲେକ୍ଟୋରାଲ ଫଟୋ ଆଇଡେଣ୍ଟି କାର୍ଡ ଲଞ୍ଚ କରାଯାଇ ପ୍ରଥମ ଥର ଭୋଟରଙ୍କୁ ପ୍ରଦାନ କରାଯାଇଛି। ଏଥିରେ କାର୍ଡ ଡାଉନଲୋଡ କରିବାଠାରୁ ଆରମ୍ଭ କରି ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବେ, ଡିଜି ଲକରରେ ରଖିପାରିବେ ଏହି କାର୍ଡ। ଚଳିତ ବର୍ଷର ଥିମ୍ ରହିଛି ସମସ୍ତ ମତଦାତା ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଓ ସଚେତନ। ସେହିପରି ନୂତନ ଭୋଟର ମଧ୍ୟ ନୂଆ କାର୍ଡ ପାଇ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ତୃତୀୟ ଲିଙ୍ଗର ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବହୁତ ଖୁସି ଅଛି ତୃତୀୟ ଲିଙ୍ଗ ପାଇଁ। ମୋର କିଛି ମୁଁ ଚାହୁଁଥିଲି ମୋର କେବେ ଭୋଟର କାର୍ଡ ହବ କି ନ ହବ, ତାପରେ ବି ମୋର ହେଇଗଲା ବି ମୁଁ ବହୁତ ଖୁସିରେ ଅଛି। ଥାର୍ଡ ଜେନେରାଲ ପାଇଁ ଯେମାତ୍ର ମୋର ନଥିଲା ନା, ମୁଁ ବି ଯେମିତି ପବ୍ଲିକ ଲୋକ ଯେମିତି ମାନ୍ୟତା ସମସ୍ତେ ପାଆନ୍ତି, ମୁଁ ବି ଆଜି ଗୋଟେ ପାଇଲି, ବହୁତ ଖୁସି ଅଛି। ଇଣ୍ଡିଆର ୟଙ୍ଗେଷ୍ଟ ସିଟିଜେନ୍ ଭାବରେ ନୂଆ ଭୋଟର ଆଇ ଡି ମିଳିବାରୁ ବହୁତ ଖୁସି ଲାଗୁଛି। ଆଉ ନିଜର ଗୋଟେ ସ୍ୱତନ୍ତ୍ର ଡିସିଜନ୍, ନିଜର ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମକୁ ଦିଆହେଇଛି କି ଆଜ୍ ଏ ୟଙ୍ଗେଷ୍ଟ ସିଟିଜେନ୍ ଆମେ ଆମ ନିଜ ଇଚ୍ଛାରେ ଆମ ଦେଶ ବା ରାଜ୍ୟର ଲିଡରକୁ ଚୁଜ୍ କରିପାରିବୁ। ଆଉ ବହୁତ ଖୁସି ଅନୁଭବ ହେଉଛି। ଦେଶରେ ନିଜର ମତଦାନ ସାବ୍ୟସ୍ତ କରିବା ଜଣେ ସାଧାରଣ ନାଗରିକଙ୍କ ଅଧିକାର, ଯାହାର ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।